ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲୁ, ଯେଉଁ ଏଇ ଆମର ଧାଡ଼ିଭଙ୍ଗା ଆଇରନ୍ ଗାଡ଼ିର ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ସବୁ ହେଉଥିଲା, ଯେଉଁ ସମସ୍ୟା ହେଉଥିଲା, ସାଧାରଣ ଲୋକଙ୍କର ବି ସମସ୍ୟା ଏଥିରେ ଜଡ଼ିତ, କେବଳ ଟ୍ରକ୍ ମାଲିକଙ୍କ ସମସ୍ୟା ନଥିଲା। ତେଣୁ ଉଭୟ ଜିନିଷକୁ ଦେଖିକି ଆମେ ଏ ଷ୍ଟ୍ରାଇକ୍ର ଡାକରା ଦେଇଥିଲୁ। ପ୍ରଶାସନକୁ ବାରମ୍ବାର କହିଲା ପରେ ପ୍ରଶାସନକୁ ମୋଟେ କର୍ଣ୍ଣପାତ କରୁନଥିଲା, ଶୁଣୁନଥିଲା। କିନ୍ତୁ ଷ୍ଟ୍ରାଇକ୍ର ଡାକରା ଦେଲା ପରେ ପ୍ରଶାସନ ଆମକୁ ଡାକିଛି 16 ତାରିଖ, 17 ତାରିଖ ମିଟିଂ ପାଇଁ। 17 ତାରିଖ କାଲି ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଆମେ ଷ୍ଟ୍ରାଇକ୍କୁ ସାମୟିକ ଭାବରେ ସ୍ଥଗିତ ରଖୁଛୁ। ସେଠି ଆଲୋଚନା, ସୁଫଳ ଆଲୋଚନା ହୁଏ, ଏହାର ସ୍ଥାୟୀ ସମାଧାନ ବାଟ ବାହାରେ। ସେ ଆଲୋଚନା ପରେ ଯଦି ଆମର ଯେଉଁ ସମସ୍ୟା ଦୂରୀଭୂତ ହୁଏ, ତାହେଲେ ଆମେ ଷ୍ଟ୍ରାଇକ୍କୁ ଆମେ 17 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଜଏଣ୍ଟ କୋଅର୍ଡ଼ିନେସନ୍ କମିଟିର ମିଟିଂ ଡାକି ପ୍ରତ୍ୟାହାର କରିବୁ। ନଚେତ୍ ଯଦି ଆଲୋଚନା ବିଫଳ ହେଲା, ତେବେ ଆମ ଷ୍ଟ୍ରାଇକ୍ ପୁଣି କଣ୍ଟିନ୍ୟୁ କରିବ, 17 ତାରିଖଠୁ କଣ୍ଟିନ୍ୟୁ କରିବ ଏବଂ ତୀବ୍ରତର ହେବ। 17 ତାରିଖ ଦିନ ଆମର ପାରାଦ୍ୱୀପରେ ସର୍କିଟ୍ ହାଉସ୍ରେ ଏକ ଦିନ 11ଟା ବେଳେ ମିଟିଂ ଡାକିଛନ୍ତି ADM, ଆଉ ସେଠାରେ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ନିଜେ ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ରହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଦାବି ମୁଖ୍ୟତଃ ଥିଲା ଆଇରନର ଗାଡ଼ି ଗୁଡ଼ିକ ଶୃଙ୍ଖଳିତ ଆସୁ, ଶୃଙ୍ଖଳିତ ଢଙ୍ଗରେ ଆସୁ, ଗୋଟେ ଧାଡ଼ିରେ ଆସୁ। ଆଜି କିଛି ନ୍ୟସ୍ତସ୍ୱାର୍ଥ ମାଲିକଙ୍କ ପାଇଁ ସାଧାରଣ ମାଲିକ ଟିକେ ହଇରାଣ ନ ହେଉ, ତାଙ୍କ ଗାଡ଼ି ଯେଉଁ ଯେମିତି ଆସିବ ସେମିତି ସବୁ ଯାକ ଗୋଟେ ଧାଡ଼ିରେ ଆସିବେ। ଆଉ ଯେଉଁ ଭଳିଆ ପରିସ୍ଥିତି ହେଉଥିଲା ଆପଣ ଦେଖ। ତେବେ ପାରାଦ୍ୱୀପରେ JCC under ଯେଉଁ 3ଟି ଟ୍ରକ୍ ମାଲିକ ସଂଘ, ସେ ଟ୍ରକ୍ ମାଲିକ ସଂଘ ତଥା JCCର ନିଷ୍ପତ୍ତି ମୁତାବକ ଆସନ୍ତା 16 ତାରିଖରେ ଆମେ ଧର୍ମଘଟ ଡାକରା ଦେଇଥିଲୁ। ଏ ସମ୍ପର୍କରେ ସମସ୍ତଙ୍କୁ, ପ୍ରଶାସନକୁ ଏବଂ ନୋଟିସ୍ କରୁଥିଲୁ ଏବଂ ଆମର ଯେ ଏଠି ସ୍ଥାନୀୟ ବିଧାୟକ ତଥା ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ ପତ୍ର ଦେଇଥିଲୁ ଏଥିରେ ଇଣ୍ଟରଭିନ୍ କରି ସମସ୍ୟା ସମାଧାନ କରିବା ପାଇଁ। ତେବେ ଆମେ ଗତକାଲି ADM ପାଖରୁ ଏକ ଚିଠି ହସ୍ତଗତ ହେଲା, ଯେଉଁଟା ପାଇଲୁ, ଯେଉଁଟା 17 ତାରିଖ ଦିନ 11ଟା ବେଳେ ସର୍କିଟ୍ ହାଉସ୍ଠାରେ ଏ ସମ୍ପର୍କରେ ଆଲୋଚନା ପାଇଁ ମିଟିଂ ଡାକିଛନ୍ତି ଏବଂ ଅନୁରୋଧ କରୁଛନ୍ତି ସେଠାରେ ଆମେ ସମସ୍ତେ ଯୋଗ ଦେବା ପାଇଁ। ଏହା ଛଡ଼ା ଆମର ମାନ୍ୟବର ମନ୍ତ୍ରୀ ବା ଆମର ପାରାଦ୍ୱୀପର ବିଧାୟକ, ସେ ବି ନିଜେ ଉପସ୍ଥିତ ରହିବେ ବୋଲି ଆମକୁ ସ୍ୱୀକୃତି ଦେଇଛନ୍ତି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ସ୍ଥଗିତ ରଖିବା ପାଇଁ ଆନ୍ଦୋଳନକୁ। ତେଣୁ ଆମେ ପ୍ରଶାସନ ଏବଂ ମାନ୍ୟ ମନ୍ତ୍ରୀଙ୍କ କଥାକୁ ସମ୍ମାନ ଦେଇ ଆଜିର JCC ମିଟିଂରେ ନିଷ୍ପତ୍ତି ନେଲୁ ଯେ 16 ତାରିଖର ପ୍ରସ୍ତାବିତ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିବୁ ଏବଂ 17 ତାରିଖ ଆଲୋଚନା ପରେ 17 ତାରିଖ 4ଟା ବେଳେ, ଅପରାହ୍ନ 4ଟା ବେଳେ ଆମ JCCର ବୈଠକ ରହିଛି। ଉକ୍ତ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଆଲୋଚନା ହୋଇ ଆମେ ଆପଣଙ୍କୁ ଜଣାଇବୁ। ଆନ୍ଦୋଳନକୁ ପ୍ରତ୍ୟାହାର କରିନାହୁଁ, ଆନ୍ଦୋଳନକୁ ସ୍ଥଗିତ ରଖିଛୁ ଏବଂ ଏହାପରେ ଆନ୍ଦୋଳନ ପ୍ରତ୍ୟାହାର ହେବ କି ପୁଣି କାର୍ଯ୍ୟକାରୀ ହେବ, ସେଇଟା ସେଇ 17 ତାରିଖ 4ଟା ସଭାରେ ଜଣାପଡ଼ିବ।